ଅଳ୍ପ ଅଳ୍ପ ଗଳ୍ପର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସାଦର ସ୍ୱାଗତ କରୁଛି ମୁଁ ପ୍ରଣବ। ଥରେ ନାରଦ ଭାବିଲେ ଟିକେ ଇଣ୍ଡିଆ ଟୁର୍ କରିବା। ଇଣ୍ଡିଆ ଟୁର୍ ପ୍ରୋଗ୍ରାମ ହେଲା ଏବଂ ଇଣ୍ଡିଆ ଟୁର୍ରେ ବାହାରିଲେ। ତାଙ୍କର ପୁଷ୍ପକ ବିମାନରେ ଆସିକି ପହଞ୍ଚିଲେ। ଦେଖିଲେ ଟିକେ ଜଙ୍ଗଲିଆ ଅଞ୍ଚଳ, କିନ୍ତୁ ଦୂରରୁ ଗାଁଟା ଦେଖାଯାଉଛି। ସେ ଓହ୍ଲୁ ଓହ୍ଲୁ ଗୋଟେ ଶବ୍ଦ ଶୁଣିଲେ, ଯେ କ'ଣ ଏ ଶବ୍ଦ ଶୁଭୁଛି। ତେଲେ ସେ ଶବ୍ଦ ଆଡ଼କୁ ଟିକେ ମୁହଁକି ଗଲେ, ଦେଖିଲେ ଗୋଟେ ନାଗସାପ ରାଗିକି ପୁରା ଫଁ ଫଁକି ଗର୍ଜନ କରୁଛି। ନାରଦ ପାଖକୁ ଯାଇ ପଚାରିଲେ, ତୋର କ'ଣ ହେଇଛି, ଏମିତି କାହିଁକି ତୁ ଫଁ ଫଁକି ଗର୍ଜନ କରୁଛୁ। ସେ ନାରଦଙ୍କୁ ଚିହ୍ନି ପାରିଲା। ନାଗସାପଟି ଆସି ଗୋଡ଼ ତଳେ ପଡ଼ିଗଲା, ତଥାପି ସେ ଫଁଟା ତାର କିନ୍ତୁ ଓସାରିଆ ହେଇଯାଉଛି, ରାଗିକିରି ଅଛି। ନାରଦ ପଚାରିଲେ, ତୁ ରାଗିକି ଫଁ ଫଁ କାହିଁକି ହେଉଛୁ, କ'ଣ ଅସୁବିଧା କ'ଣ ହେଲା ତୋର। ନାଗସାପଟି ରାଗ ତମ ତମ ହେଇକି ଉତ୍ତର ଦେଲା, ଯେ ଆପଣ ଯେଉଁ ଏ ଦୂରରେ ଦେଖୁଛନ୍ତି ବାଛୁରୀଟି ମରିକି ପଡ଼ିଛି, ମୁଁ ମାରିଦେଇଛି। କାହିଁକି ମାରିଲୁ ନା, ଦେଖୁନାହାନ୍ତି ମୋ ରାସ୍ତାରେ ମୁଁ ଯାଉଥିଲି, ମୋତେ ସିଏ ଆସି କେମିତି ଚକୁଡ଼ିକି ପଳେଇଲା, ମାରିଦେଲି, ମରିଗଲା ସାଙ୍ଗେ ସାଙ୍ଗେ। ଆରେ ସେ ଜାଣିପାରିଲାନି ତୋ ଉପରେ ସେ ଗୋଡ଼ଟା ପଡ଼ିଗଲା ବୋଲି ତାକୁ ତୁ ଦଂଶନ କରିଦେଲୁ, ସାଙ୍ଗେ ସାଙ୍ଗେ ମାରିଦେଲୁ। କଲା ତୋର ଆଉ ସାତ ଜନ୍ମ ପର୍ଯ୍ୟନ୍ତ ଆଉ କୌଣସି ପରିବର୍ତ୍ତନ ହେବ ନାହିଁ, ଏଇ ସାପ ଜନ୍ମ ହିଁ ତୁ ହବୁ। ସାପଟି କାକୁତି ମିନତି ହେଲା। ନାରଦଙ୍କର ଗୋଡ଼ ତଳେ ପଡ଼ିଗଲା, କହିଲା, ମହାପ୍ରଭୁ ଆପଣ ହିଁ ମୋତେ ଉଦ୍ଧାର କରିବେ, ମୋତେ କୁହନ୍ତୁ କ'ଣ କଲେ ଅନ୍ତତଃ ମୁଁ ଏ ସାପ ଜନ୍ମରୁ ଉଦ୍ଧାର ପାଇବି। ନାରଦ କହିଲେ, ପ୍ରଥମେ ତୁ ଗୋଟେ କାମ କରେ, ଏଭଳିଆ ତୁ ଅକାରଣରେ କାହାକୁ ଏମିତି ହତ୍ୟା କରନା, ଦଂଶନ କରନା, ଦେଖିବୁ ଆସ୍ତେ ଆସ୍ତେ ତୋର ରାଗ କମି କମିଯିବ, ଆଉ କିଛି ନହେଲେ ମଧ୍ୟ ଏ ଯେଉଁ ତୁ ପାପ କରିଛୁ ସେ ପାପର ପ୍ରାୟଶ୍ଚିତ ଭଳି ହେବ, ଆଉ ଏ ଯେଉଁ ସାତ ଜନ୍ମ ପର୍ଯ୍ୟନ୍ତ ଭାବୁଛି ମୁଁ ତୋର ନାଗସାପ ଜନ୍ମ ହିଁ ହେବ ବୋଲି ଅନ୍ତତଃ କିଛିଟା ପରିବର୍ତ୍ତନ ହୋଇପାରେ। ନାରଦଙ୍କଠୁ ଏତିକି କଥା ଶୁଣିଲା ପରେ ନାଗସାପର ଗୋଟେ ପରିବର୍ତ୍ତନ ଆସିଲା। ସେ ଭାବିଲା, ଏଭଳି ସାତ ଜନ୍ମ ମୁଁ ନାଗସାପ ହେଇ ଜନ୍ମ ହେବି। ମନ ଖରାପ କଲା, ଆଉ ନିଷ୍ପତ୍ତି ନେଲା, ସଂକଳ୍ପ କଲା ଯେ ଆଉ ଦଂଶନ କରିବ ନାହିଁ। ଏପଟେ ନାଗସାପଟାକୁ ଆଉ କିଛି ଖାଇବାକୁ ଇଚ୍ଛା ହେଲାନି, ସେ ଗଛମୂଳ ହେଇକି ପଡ଼ିକି ରହିଲା। ଅପରାହ୍ନ ପ୍ରାୟ 4 ଘଣ୍ଟା ସମୟ, ଗାଁର ପିଲାମାନେ ସେଇ ଜଙ୍ଗଲ ନିକଟକୁ ଖେଳିବାକୁ ଆସନ୍ତି। ଆଜି ବି ଖେଳିବାକୁ ଆସିଲେ ଏବଂ ଦେଖିଲେ ଯେ ଗଛମୂଳେ ଗୋଟେ ସାପଟେ ଶୋଇଛି। ଏ ସାପକୁ ଦେଖି ପ୍ରଥମେ ସେମାନେ ଛୋଟିଆ ପଥରରେ ଫିଙ୍ଗିବା ଆରମ୍ଭ କଲେ, ଦେଖିଲେ ପ୍ରତିକ୍ରିୟା କିଛି ନାହିଁ, ଭାବିଲେ ଇଏ ଗୋଟେ ଧଣ୍ଡା ସାପଟେ ହେଇଥିବ। ଭାବି ଆଉ ଟିକେ ପାଖକୁ ଆସିଲେ, ଆଉ ଟିକେ ବଡ଼ ପଥର ଫିଙ୍ଗିଲେ, ସାପ ଆସ୍ତେ ଆସ୍ତେ ଲୁଚିବା ଆରମ୍ଭ କଲା ଗଛମୂଳେ, ଦଂଶନ ତ କରିବନି, ସେ ପ୍ରତିଜ୍ଞା କରିଛି, ଶପଥ କରିଛି ନାରଦଙ୍କ ନିକଟରେ। ପିଲାମାନଙ୍କର ଗୋଟେ ନୂଆ ଖେଳ ଆରମ୍ଭ ହେଲା, ସାପକୁ ପଥର ଫିଙ୍ଗିଲି, ଏପରିକି ଗୋଟେ ପିଲା ସାପର ଲାଞ୍ଜ ଧରିକି ଟାଣିଲା, ଜାଣିଲେ ଯେ ଗୋଟେ ଧଣ୍ଡା ସାପଟେ, ଆଉ ତାଙ୍କୁ ଗୋଟେ ଖେଳଣା ମିଳିଗଲା। ଏମିତି ଭିତରେ ସନ୍ଧ୍ୟା ହେଇଗଲା, ସାପଟି ଗୋଟେ ବିଳା ଭିତରେ ପଶିଗଲା, ଲୁଚିଗଲା, ପ୍ରାଣଟା ବଞ୍ଚାଇଦେଲା। ଏପଟେ ଶପଥ କରିଛି ରାଗିବନି, ଦଂଶନ କରିବନି, ସେପଟେ ନାରଦଙ୍କ ଉପରେ ତାର ଟିକେ ରାଗ ଆରମ୍ଭ ହେଲା। ନାରଦଙ୍କ କଥା ଶୁଣି ମୁଁ ଆଉ ରାଗୁନି, ଦଂଶନ କରୁନି, ଏପଟେ ପିଲାମାନେ ମୋତେ ଖେଳଣା କରିସାରିଲେଣି, ପିଲାମାନଙ୍କୁ ନୂଆ ଖେଳଣା ମିଳିଯାଇଛି। ସକାଳ 9ଟା ହଉ ହଉ ପିଲାମାନେ ପୁଣି ସେଇ ଗଛମୂଳେ ହାଜର, ଯେ ସାପ ସାଙ୍ଗରେ ଖେଳିବେ। ଦେଖିଲେ ସାପଟି ସେଇ ଗଛମୂଳେ ନାହିଁ, ଟିକେ ଦୂରରେ ଗୋଟେ ବୁଦାମୂଳେ ଶୋଇଛି। ଏମାନେ ସାଙ୍ଗେ ସାଙ୍ଗେ ଯାଇ ତା ଲାଞ୍ଜ ଧରି ଟାଣିବା ଆରମ୍ଭ କଲେ। ଏମିତି ଭିତରେ ସିଏ ରକ୍ତାକ୍ତ ହେଇଗଲାଣି, ଆଉ ଗୋଟେ ଗାତ ଭିତରେ ପଶିଗଲା, ଜୀବନଟା ବଞ୍ଚାଇଦେଲା। ଅପରାହ୍ନ ହେଲା, ନାରଦ ତାଙ୍କର ଇଣ୍ଡିଆ ଟୁର୍ ପ୍ରୋଗ୍ରାମ ସାରି ସେଇ ରାସ୍ତାରେ ଫେରୁଥାନ୍ତି। ସାପଟି ଦେଖିଲା ନାରଦ ଫେରୁଛନ୍ତି, ଆଉ ଇଏ ଯାଇକି ସାଙ୍ଗେ ସାଙ୍ଗେ ତାଙ୍କ ଗୋଡ଼ ତଳେ ପଡ଼ିଗଲା, କହିଲା, ଆପଣଙ୍କ କଥା ଶୁଣି ବୋଧେ କିଏ କେବେ ଭଲ ରାସ୍ତାରେ ଯାଇନଥିବେ, ଆପଣ ତ ଖାଲି ଆ କଥା ତାକୁ ଲଗେଇବେ, ତା କଥା ଆକୁ କହିକିରି ଖାଲି ଗଣ୍ଡଗୋଳ ସୃଷ୍ଟି କରନ୍ତି, ସେଇଭଳିଆ ମୋ ଅବସ୍ଥା ବି ସେମିତି କରିଦେଲେ। ନାରଦ ସାଙ୍ଗେ ସାଙ୍ଗେ ଆଶ୍ଚର୍ଯ୍ୟ ପଚାରିଲେ, କ'ଣ ହେଲା ତୋର ଦେହ ହାତରୁ ଏମିତି କ'ଣ ରକ୍ତ ବାହାରୁଛି। ନାରଦଙ୍କୁ ସାପ ସବୁ କଥା କହିଲା, ଯେ ବର୍ତ୍ତମାନ ମୁଁ ଗାଁ ପିଲାମାନଙ୍କର ଗୋଟେ ଖେଳଣା, ଗତକାଲି ଯେତିକି ପିଲା ଖେଳିବାକୁ ଆସିଥିଲେ ଆଜି ଦ୍ୱିଗୁଣ ପିଲା ଖେଳିବାକୁ ଆସିଥିଲେ, ମୋତେ ଟଣା ଉଟରା କରିକିରି ମୋ ସହିତ ସେମାନେ ବର୍ତ୍ତମାନ ଖେଳୁଛନ୍ତି, ମୁଁ ସେମାନଙ୍କର ଗୋଟେ ଖେଳଣା ସାଜିଯାଇଛି। କାହିଁକି, ନାରଦ ପଚାରିଲେ, ନା ଆପଣ ତ କହିଲେ ରାଗିବାକୁ ହେବନି, ଆପଣ ତ ମନା କଲେ ଦଂଶନ କରୁନୁ,
ଆଉ ଯେଉଁଭଳିଆ ତୁ ପାପ କରୁଛୁ ସାତ ଜନ୍ମ ପର୍ଯ୍ୟନ୍ତ ତୋର ସାପ ଜନ୍ମ ହିଁ ହେବ, ଆଉ କିଛି ଅନ୍ୟ ଜନ୍ମ ହେବନି। ସେଥିପାଇଁ ମୁଁ ଆଉ ଦଂଶନ କରିବାରୁ ଛାଡ଼ିଦେଲି, ରାଗିବାରୁ ବି ଛାଡ଼ିଦେଲି। ପିଲାମାନେ ବର୍ତ୍ତମାନ ଘୋଷାଡ଼ି ଘୋଷାଡ଼ି ପଥର ଫିଙ୍ଗି ଖେଳୁଛନ୍ତି ମୋ ସହିତ। ନାରଦ ହସିଦେଲେ, ସାପର ରାଗ ବଢ଼ିଗଲା। ଆପଣ ହସୁଛନ୍ତି କ'ଣ? ସେ ପୁଣି ରାଗିବା ଆରମ୍ଭ କଲେ। ଶାନ୍ତ ଶାନ୍ତ, ଟିକିଏ ଥୟ ଧର ବୋଲି ନାରଦ କହିଲେ। ଏ ସମୟରେ ପିଲାଙ୍କ ପାଟି ଶୁଭିଲା, ପିଲାମାନେ ପୁଣି ଖେଳିବାକୁ ଆସୁଛନ୍ତି ଖେଳଣା ସହିତ। ଖେଳଣାଟା ହେଉଛି ଏଇ ନାଗସାପ। ନାଗସାପଟି ପୁଣି କହିଲା ଯେ ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ଆସିଲେଣି, ମୁଁ ଯେଉଁ କଲବଲ ହେଇକି ଦରମରା ହେଇକି ପଡ଼ିଛି, ଆଜି ବୋଧେ ପିଲାମାନଙ୍କ ହାତରେ ମୋର ମୃତ୍ୟୁ ଯୋଗ ଅଛି। ଏମିତି କହିଛି, ପିଲାମାନେ ପାଖାପାଖି ହେଲେଣି। ନାରଦ କହିଲେ ଯେ ମୁଁ ଏ ଗଛ ମୂଳେ ଲୁଚୁଛି, ତୁ ସେଇଠି ହିଁ ଥା। ସାପ ପୁଣି ରାଗିଗଲା, କହିଲା କ'ଣ ଆପଣ ମୋର ମଲା ମୁହଁ ଦେଖିବାକୁ ଚାହୁଁଛନ୍ତି କି? ନାରଦ କହିଲେ ଟିକେ ଅପେକ୍ଷା କରେ, ମୁଁ ଯାହା କହୁଛି ତାହା କରେ। ଯେତେବେଳେ ପିଲାମାନେ ଖେଳିବା ପାଇଁ ତୋ ପାଖାପାଖି ଆସିବେ, ଟିକେ ଦୂରରୁ ତୁ ଟିକେ ତୋର ଫଣ ଦେଖେଇଦେବୁ। ଆଉ କିଛି କରିବା ଦରକାର ନାହିଁ, ନା ରାଗିବା ଦରକାର ନା ଦଂଶନ କରିବା ଦରକାର। ତୁ ଏତିକି କରେ, ମୁଁ ଗଛ ପଛପଟେ ଲୁଚିଛି। ପିଲାମାନେ ପାଖାପାଖି ହେଲେ, ନାଗସାପଟି ତାର ଫଣାଟା ଖାଲି ଦେଖାଇଦେଲା। ଯେମିତି ଫଣାଟା ଦେଖାଇଦେଇଛି, ପିଲାମାନେ ଆଉ କେଉଁଠି ରହିବେ? ଗୋଟେ ପିଲାର ବି ଆଉ ପତା ମିଳିଲାନି। ପଡ଼ି ଉଠି ଖଣ୍ଡିଆ ଖାବରା ହୋଇ ସେମାନେ ଗାଁ ଅଭିମୁଖେ ଦୌଡ଼ିଲେ। ନାରଦ ଗଛ ପଛପଟୁ ବାହାରକୁ ଆସିଲେ ଏବଂ ନାଗସାପକୁ କହିଲେ, ଦେଖିଲୁ, ଫଣାଟା ଦେଖାଇବା ପାଇଁ ହେଲେ ତତେ ରାଗିବା ଦରକାର ନାହିଁ। ଆଉ ଫଣ ଉଠାଇଦେଲେ ଯେ ଦଂଶନ ତତେ କରିବାକୁ ପଡ଼ିବ, ତାହା ବି ଠିକ୍ ନୁହଁ। ନାଗସାପଟି ସବୁ ବୁଝିଗଲା ଆଉ ନାରଦଙ୍କର ଗୋଡ଼ ତଳେ ପଡ଼ିଗଲା, କ୍ଷମା ମାଗିଲା ଆଉ କହିଲା, ମୁଁ ଯେଉଁ ସଂକଳ୍ପରେ ଅଛି, ଆଗକୁ ମଧ୍ୟ ଏଇ ସଂକଳ୍ପରେ ରହିବି, ଆଉ କେବେ ବି ରାଗିବି ନାହିଁ, ଅକାରଣରେ କେବେ କାହାକୁ ଦଂଶନ କରିବି ନାହିଁ। ଦର୍ଶକ ବନ୍ଧୁ, ଆମର କର୍ମକ୍ଷେତ୍ରରେ ହଉ, ଆମର ଦୈନନ୍ଦିନ ଜୀବନଯାତ୍ରାରେ ହଉ, ଏମିତି ଅନେକ ପରିସ୍ଥିତି ଆସୁଛି। ବେଳେବେଳେ ଆମକୁ କଠୋର ହେବାକୁ ପଡ଼ିବ। ପରିବାରରେ ମା ବାପା ହୁଅନ୍ତୁ କିମ୍ବା ଅନ୍ୟ କୌଣସି ବୟୋଜ୍ୟେଷ୍ଠ ହୁଅନ୍ତୁ, ବେଳେବେଳେ ସାନ ପିଲାମାନଙ୍କୁ ଆମକୁ ନାଲି ଆଖି ଦେଖାଇବାକୁ ପଡ଼େ। ନୁହଁ ଯେ ଆମେ ତାଙ୍କ ଉପରେ ରାଗୁଛେ, ଆମ୍ଭେମାନେ ସେ ଫଣ ପଛର କାରଣକୁ ଖୋଜିବା ଦରକାର। ଅଳ୍ପ ଅଳ୍ପ ଗଳ୍ପର ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ହଁ, ଯଦି ଆପଣଙ୍କ ପାଖରେ ଏମିତି କିଛି ଶିକ୍ଷଣୀୟ ଆଧ୍ୟାତ୍ମିକ ଗଳ୍ପ ଅଛି ଏବଂ ଆପଣମାନେ ପ୍ରଣବର ସ୍ୱରରେ ଶୁଣିବାକୁ ଚାହୁଁଛନ୍ତି, ତେବେ କାଳ ବିଳମ୍ବ ନ କରି ଆମର ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ପ୍ରେରଣ କରନ୍ତୁ। ଆପଣଙ୍କ ଗଳ୍ପକୁ ଆମେ ଆମର ଏଇ ଅଳ୍ପ ଅଳ୍ପ ଗଳ୍ପ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ସ୍ଥାନ ଦେଉ। ଆଜି ପାଇଁ ଏତିକି ରହୁଛି, ନମସ୍ତେ।